पुष्टिहीनता दूर पाई सरकारों नुआ योजना न्यूट्रिशन आट डोरस्टेप घर अगणारे पुष्टिकर खाद्य पुष्टिहीनता दूर करने को हिताधिकारी घरे दि जाऊँगी गछ चारा और परिबा मंजी लक्ष्य हेउछि गछ लगाइबा सह फल हेले पुष्टिकर खाद्यर अभाव मेंटिबो। मयूरभंज जिले में यह योजना कार्यकारी हो चयन होती हिताधिकारी प्रस्तुत तालिका मात्र हिताधिकारी निकट में सठिक भाव पहुंची पारुनी योजना गोटे पटे योजना आरंभर दुई मास परे हिताधिकारी निकट में गच्छ चारा पहुंची पारिनी उद्यान कृषि कार्यालय हजार हजार संख्यार गच्छ चारा पड़ रही नष्ट देखिबा आमर ग्राउंड जीरो रिपोर्ट। राज्य सरकार प्रस्तुत करते जन्मरू मृत्यु पर्यंत योजना एपरिक योजना सबू देश में प्रशंसित हो मात्र से योजना आज केते रूपायन हो सफल रूपायन होता नहीं उठी प्रश्न गोटिए परे गोटिए जनहितकर योजना करी समग्र देश में उदाहरण सृष्टि करिसेंती राज्य सरकार सेहिभली आउ एक जनहितकारी योजना हेउछि न्यूट्रिशन आट डोरस्टेप पुष्टिहीनता दूर पाई हिताधिकारी को घरे घरे दिया जाउछि गछ चारा और परिबा मंजी योजना रे लक्ष्य रही गछ लगाइबा सह फल हेले हिताधिकारी पुष्टिकर खाद्यर अभाव मेंटि पारिबो। मयूरभंज जिले में मध्य ए योजना कार्यकारी करा जाइछि गत जनवरी 13 रे कार्यक्रम को कृषि मंत्री उद्घाटन करथिले प्रथम पर्यायर जिलार 76404 जन हिताधिकारी चयन करा जाइथिला प्रसूति माँ गर्भवती माँ और दुर्बल शिशु को चयन करा जाइ ए योजना रे सामिल करथिला जिला प्रशासन योजना रे हिताधिकारी दुईट पपेया गछ दुईट कदली गछ दुईट लेंबू गछ दुईट सजना गछ और दुईट खंब आलु एवं एथिसहित पनीपरिया मंजीर एक किट प्रदान स्थिर होता गछर मूल्य और परिवहन खर्च को मिसाई हिताधिकारी पिछा 225 टंका खर्च अटकल कर मयूरभंज जिला 76404 हिताधिकारी 1,71,909 खर्च धार्य हो जिला उद्यान कृषि विभाग योजना को हिताधिकारी निकट को पहुंचाइबा को व्यवस्था करिसेंती सरकार अंगनवाड़ी कर्मी सहायतार चयन होती हिताधिकारी तबे एभली योजना प्रसूति और गर्भवती माँ मान को अधिक उत्साहित करम मयूरभंज जिले में न्यूट्रिशन एट डोर स्टेप डेलीवरी रे आमर गवर्नमेंट टारगेट आसला 76404 हाउस होल्ड को चारा गछ जगेदेवाई से आमर शिल्पी मान पाखु लिस्ट आसला आम से 32,442 को अलरेडी देचु आउ भी दिखाई गोटा अपडेट डाटा आम पाखे ना कि 32,442 हाउस होल्ड को हर्टिकल्चर मध्यम विभिन्न अंगनवाड़ी सेंटर को जो चारा गच लगे मुझे रिव्यू करी कौटी पहुँचनी रिव्यू करी हर्टिकल्चर सहित जोजोग करके जो भी पहुँचनी पहुँचा व्यवस्था कर गच तो भल हो सुजनी गच लेंबू गच कदी गच पपिया गच मंजी से रखाई जाल किणी बेड़ा लगे पपिया गच दुईटा सुजना गच दुईटा कदी गच दुईटा लेंबू गच दुईटा सर तो कही घरे खाइबापी लगे फलना खाइब मो बेनिफिशरी तो अच्छा सोडियम कह गले मोर 70 पाखापाखि माने 0 टू गर्भवती प्रसूति पर्यंत पिलाठू भी सेठी अच्छा कि मोर जो मैंने कि आम हलदिया ग्रेड रो पे पढ़ी आउ नाली ग्रेड रो मैंने पढ़ी ओजनडे से मानको केवल दिखाई तो मुझे 20 पिला कदमी गच 2टा लेंबू गच 2टा सुजना गच 2टा पपिया गच 2टा आउ हूँ किट्रे जहाँ मंजी अच्छे से किट दिखाई आयतन में राज्यर बृहत्तम जिला मयूरभंज जिलार 4 उपखंड में प्रथम पर्यायर मोट 76404 जन हिताधिकारी चिह्नट कर बारीपदा उद्यान कृषि कार्यालय अधीन 28,400 हिताधिकारी चिह्नट होती उदला उद्यान कृषि कार्यालय अधीन 12,404 करिया उद्यान कृषि कार्यालय अधीन 15,028 और रायरंगपुर 20,572 हिताधिकारी चिह्नट कर मात्र बास्तव कथा किछि अलगा कहुछि एपरिकी अधिकांश स्थान रे चिन्हट हिताधिकारी गछ पहुँचनी
କିଛି ସ୍ଥାନରେ ହିତାଧିକାରୀଙ୍କୁ ପାଞ୍ଚ ପ୍ରକାରର ଦଶଟା ଗଛ ବଦଳରେ ମିଳିଛି ମାତ୍ର ଦୁଇରୁ ତିନିଟି ଗଛ। ପ୍ରକୃତରେ ପ୍ରତି ହିତାଧିକାରୀଙ୍କୁ ପାଞ୍ଚ ପ୍ରକାରର ଦଶଟି ଗଛ ସହ ଏକ ବିହନ କିଟ୍ ପ୍ରଦାନ କରିବା କଥା, ହେଲେ ସବୁଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ନିକଟକୁ ଗଛ ପହଞ୍ଚାଇବାକୁ ଯୋଜନାରେ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଅଙ୍ଗନବାଡ଼ି ପର୍ଯ୍ୟନ୍ତ ମଧ୍ୟ ଗଛ ଚାରା ପହଞ୍ଚା ଯାଉନି। ଅଙ୍ଗନବାଡ଼ି ଦିଦିଙ୍କୁ ଗଛ ଚାରା ସବୁ ଆଣିବା ପାଇଁ କୁହାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ ଓ ଅଙ୍ଗନବାଡ଼ି କର୍ମୀ। ଆମର ବେନିଫିସିଆରି ଅଛନ୍ତି 67 ଅଛନ୍ତି, ତ ସେଇଟା କହିଲେ ମାନେ ଲୋ ପିଲା ଯେଉଁମାନେ ଥିବେ ତାଙ୍କ ପାଇଁ ସାମ୍ ଆଉ ମାମ୍ ଛୁଆମାନଙ୍କ ପାଇଁ କହିଥିଲେ, ତ ସେଇଠୁ ଆମ ତ ସାମ୍ ଆଉ ମାମ୍ ତ ନାହାନ୍ତି, ତ କହିଥିଲେ ବିପିଏଲ୍ କାର୍ଡ଼ ଯେଉଁମାନେ ଗରିବ ଲୋକ ଅଛନ୍ତି ସେଇମାନଙ୍କର ନାମ ଦେବା ପାଇଁ କହିଥିଲେ, ଆମେ ନାମ ଦେଇଛୁ 25ଟା ଦେଇଛୁ। ଆସିନି ତ କହିଲେ ଆସିଲେ ଦିଆଯିବ। ଆମେ ଜାନୁଆରୀ ମାସରେ ଦେଇଥିଲୁ ତ ଆସିନି ଗଛ, ଗଛ ଆସିଲେ ଆମେ ବେନିଫିସିଆରିକୁ ଦେବୁ। 10 ଜଣଙ୍କୁ ସିଲେକ୍ଟ କରିଥିଲି, ବାବୁସାହି ଅଙ୍ଗନବାଡ଼ି ସେଣ୍ଟରରୁ ଆଣିଥିଲି। ଗଛ ଆଣିଥିଲେ ପପେୟା ଗଛ ଆଣିଥିଲି 10ଟା, ଆଉ ଲେମ୍ବୁ ଗଛ ଆଣିଥିଲି 10ଟା, କଦଳୀ ଗଛ ଆଣିଥିଲି 10ଟା, ସଜନା ଗଛ ଆଣିନି, ସେଇଟା ପତ୍ର ନଥିଲା ଖାଲି ଖେଡ଼ଗା ଥିଲା ସେଥିପାଇଁ ଆଣିନି। ଲେମ୍ବୁ ଗଛ ହେଇଯାଇଛି, ପପେୟା ଗଛ ହେଇଯାଇଛି, କଦଳୀ ଗଛ ହେଇନି, ମରିଯାଇଛି। କଦଳୀ ଗଛଟା ସାନ ସାନ ହେଇଥିଲା, ଥିଲା ପତ୍ରଗା ଥିଲାନି, ସେଗା ଆଣିକି ଲଗେଇଥିଲେ। ମୁଁ କଦଳୀ ଗଛ ପାଇଥିଲି ଆଉ ଲେମ୍ବୁ ଗଛ ବି ପାଇଥିଲି, ସେଗୁଡ଼ା ସବୁ ଲଗେଇଛି। ଆଉ ଏଇ ଯେଉଁ ଚାରା ସବୁ ମଞ୍ଜି ପକାଇକି ଚାରା କରିକି ଗଛ ଫଳ ବି ଆସି ଆସିଲାଣି, ଫୁଲ ବି ହେଉଛି। ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ନେଇ ପ୍ରସୂତି ମାଆଙ୍କ ଠାରୁ ଆରମ୍ଭ କରି ଗର୍ଭବତୀ ମାଆ ପର୍ଯ୍ୟନ୍ତ ସମସ୍ତେ ବେଶ ଆଶାବାଦୀ, ମାତ୍ର ଆଜି ପର୍ଯ୍ୟନ୍ତ ଯୋଜନା ସେମାନଙ୍କ ପାଖରେ ଅପହଞ୍ଚ। କେଉଁଠି ସରକାରୀ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଚାରା ଗଛ ନଷ୍ଟ ହେଉଛି, ତ ଆଉ କେଉଁଠି ମାଆମାନେ ପାଉନାହାନ୍ତି ସେହି ନ୍ୟୁଟ୍ରିସନ୍ ଯୁକ୍ତ ଚାରା ଗଛ। ଗୋଟିଏ ପଟେ ଗଛ ଚାରା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବାରେ ଅବ୍ୟବସ୍ଥା, ଅନ୍ୟପଟେ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଚାରା ପଡ଼ି ନଷ୍ଟ ହେଉଛି। ଦେଖନ୍ତୁ ଏ ଦୃଶ୍ୟ। ଏହି ଦୃଶ୍ୟ ହେଉଛି ବାରିପଦାସ୍ଥିତ ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଏଠି ଏହି ସଜନା ଚାରା କିଭଳି ପଡ଼ି ରହିଛି ଦେଖନ୍ତୁ। ଲକ୍ଷ ଲକ୍ଷ ଟଙ୍କାର ଚାରା କିଣାଯାଇ ଏଠି ନଷ୍ଟ କରିବାକୁ ପକାଯାଉଛି। ଅନ୍ୟପଟେ ଖମ୍ବ ଆଳୁ 2ଟି କରି ହିତାଧିକାରୀଙ୍କୁ ଦେବାକୁ ଯୋଜନାରେ ଉଲ୍ଲେଖ ରହିଛି, ମାତ୍ର 2 ମାସ ପରେ ବି ଦିଆଯାଇନି। ଏହି ଯୋଜନାର ସଫଳତା ନେଇ କଳିଙ୍ଗ ଟିଭି ଆରମ୍ଭ କରିଛି ଖୋଲତାଡ଼। ଏବେ ଏହି ଖୋଲତାଡ଼ ପରେ ଜିଲ୍ଲାକୁ ଖମ୍ବ ଆଳୁ କିଣା ହୋଇ ଆସିଛି। ଖମ୍ବ ଆଳୁ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି। ଯେଉଁ ହିତାଧିକାରୀଙ୍କୁ କମ୍ ଗଛ ମିଳିଛି ତାକୁ ତଦାରଖ କରି ପୁଣି ଗଛ ଚାରା ବଣ୍ଟାଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ତ ଦିଆ ଚାଲିଛି, ତା ସାଙ୍ଗରେ ଆମର ସେ ଯେଉଁ 2ଟା ଜିନିଷ ଟିକିଏ କମିଥିଲା, ଗୋଟେ ହେଉଛି ୟାମ୍ ଦେଶୀ ଆଳୁ ଯେଉଁଟା, ସେଇଟା ଏବେ ଆସିଲା, ସେଠି ଦିଆ ଚାଲିଛି, ଏବେ ଲାଗିବ 10-15 ଦିନ ଲାଗିବ ତାକୁ ସବୁ କମ୍ପ୍ଲିଟ୍ ହେବା ପାଇଁ। ସଜନା ଗଛ ମଧ୍ୟ କିଛି ଜାଗାରେ ସଫିସିଏଣ୍ଟ ହୋଇପାରିଲାନି, ଏବେ ଆମର ରେଜ୍ ହୋଇଯାଇଛି, ଏବେ ଆମର ଦେଇଦେବୁ, କମ୍ପ୍ଲିଟ୍ ହୋଇଯିବ। ଟ୍ରାନ୍ସପୋର୍ଟେସନ୍ ପାଇଁ ପଇସା ଅଛି ଏବଂ ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ଦିଆଯାଉଛି, ଯଦି ନ ଦିଆଯାଇଥିବ ମଧ୍ୟ ଆମେ ଦିଆ କରାଇବୁ, କିଛି ଅସୁବିଧା ନାହିଁ, ସବୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ଅଛି, ଦିଆ ନ ହୋଇଥିଲେ ବି ଦିଆଯିବ। ୟା ଭିତରେ ଏତେ ଗଛ ହିଁ ସାମ୍ନାରେ ନଷ୍ଟ ହେଉଛି ଆପଣଙ୍କ? ନଷ୍ଟ ହୋଇନାହିଁ, ଏଗୁଡ଼ା ଏଇ ଯେଉଁ ଆଗରେ ଦେଖୁଛନ୍ତି ଏଇଟା ଆମର ହେଲାଣି, ଶୀତ ଦିନରୁ ପଡ଼ିଲାଣି, ଏଇଟା ଫୁଲ ଗଛ ପାଇଁ ଏଇଟା ପଡ଼ିଥିଲା। ଯେଉଁଠି ନର୍ସରୀ ହୁଏ କିଛି ଗଛ ନଷ୍ଟ ବି ହୁଏ, ସେ ନଷ୍ଟ ଚାରା ଏ ଯେଉଁ ପଲିଥିନ୍ ଗୁଡ଼ା ପଡ଼ିଛି ସେଇଟା ସେ ଗଛ ତ ଦିଆ ହେଉନି ନା ଲୋକଙ୍କୁ, ଯେଉଁଟା ଭଲ ଗଛ ସେଇଟା ଦିଆ। ପୂର୍ବରୁ ମଧ୍ୟ ଗଛ ଲଗା ଓ ଚାରା କିଣା ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପୁଣି ଥରେ ଏହି ଯୋଜନାକୁ ନେଇ ବିବାଦ ଘେରରେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ କେଉଁ କାରଣରୁ ହିତାଧିକାରୀଙ୍କ ନିକଟରେ ଯୋଜନା ଅପହଞ୍ଚ ହୋଇଗଲା ତାହା ସ୍ପଷ୍ଟ ହୋଇଯିବ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିଛି ଅଧିକାରୀମାନଙ୍କର ମାନସିକତାର ଅଭାବ କାରଣରୁ ସଫଳ ରୂପାୟନ ହୋଇପାରୁନାହିଁ ଯୋଜନା, ଯାହାଫଳରେ ଲାଭବାନ ହୋଇପାରୁନାହାନ୍ତି ହିତାଧିକାରୀ। ତେବେ ଏବେ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବେ ହିତାଧିକାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରୁଛନ୍ତି। ମୟୂରଭଞ୍ଜରୁ ବିଡ଼ିଓ କପାର୍ଟ ବେଦନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।